+3 ଫାର୍ଷ୍ଟ ସେମିଷ୍ଟାରର ମାଇନର ଓଡ଼ିଆର ବହି ହେଉଛି ଏଇଟା। BA ଲେଖା ହେଇଛି ସେମିଷ୍ଟାର କୋର୍ ପେପର୍ 2। ତ ସେଇଟା ଦେଖିପାରୁଥିବେ ବହି। ତାର ପ୍ରାଇସ୍ କିଛି ଲେଖା ହେଇନି। ତାର ବୁକ୍ର ନାଁ ଅଛି ସାହିତ୍ୟର ସ୍ୱରୂପ। ଆଜି ଆମେ ସିଲାବସ୍ ଡିସ୍କସନ୍ କରିବା। ୟୁନିଟ୍ 1ରେ କାବ୍ୟ କବିତା ଅଛି। କାବ୍ୟ ମହାକାବ୍ୟର ସଂଜ୍ଞା ସ୍ୱରୂପ ପ୍ରକାରଭେଦ। କାବ୍ୟର ସଂଜ୍ଞା ସ୍ୱରୂପ, କାବ୍ୟର ପ୍ରକାରଭେଦ, ମହାକାବ୍ୟର ସଂଜ୍ଞା ସ୍ୱରୂପ, ମହାକାବ୍ୟର ପ୍ରକାରଭେଦ। ଆଉ ଗୋଟେ ହେଲା ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକାର ସଂଜ୍ଞା ଓ ସ୍ୱରୂପ। ଗୀତି କବିତାର ସଂଜ୍ଞା ଓ ସ୍ୱରୂପ, ଗାଥା କବିତାର ସଂଜ୍ଞା ଓ ସ୍ୱରୂପ, ସନେଟ୍ର ସଂଜ୍ଞା ଓ ସ୍ୱରୂପ, ସମ୍ବୋଧ ଗୀତିକାର ସଂଜ୍ଞା ସ୍ୱରୂପ। ୟୁନିଟ୍ 1ରେ ଗଳ୍ପ ଓ ଉପନ୍ୟାସ। ଗଳ୍ପର ସଂଜ୍ଞା ସ୍ୱରୂପ ପ୍ରକାରଭେଦ, ଉପନ୍ୟାସର ସଂଜ୍ଞା ସ୍ୱରୂପ ପ୍ରକାରଭେଦ। ୟୁନିଟ୍ 3ରେ ନାଟକ ଓ ଏକାଙ୍କିକା। ନାଟକର ସଂଜ୍ଞା ସ୍ୱରୂପ ପ୍ରକାରଭେଦ, ଏକାଙ୍କିକାର ସଂଜ୍ଞା ଓ ସ୍ୱରୂପ ପ୍ରକାରଭେଦ। ଚତୁର୍ଥ ୟୁନିଟ୍ରେ ଅଛି ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ, ପ୍ରବନ୍ଧର ସଂଜ୍ଞା ଓ ସ୍ୱରୂପ, ରମ୍ୟ ରଚନାର ସଂଜ୍ଞା ଓ ସ୍ୱରୂପ, ଭ୍ରମଣ କାହାଣୀର ସଂଜ୍ଞା ଓ ସ୍ୱରୂପ, ଜୀବନୀ, ଆତ୍ମଜୀବନୀର ସଂଜ୍ଞା ଓ ସ୍ୱରୂପ। ତ ଏହା ଆମେ ପଢ଼ିବା। ସିଲାବସ୍ ସରିଗଲା। ଏବେ ଆମେ ପ୍ରଥମ ୟୁନିଟ୍ର କ'ଣ ଅଛି ଦେଖିବା। ଦେଖାମ ସାହିତ୍ୟ ଓ ଯତ୍ ପ୍ରତ୍ୟୟ ସାହିତ୍ୟ, ଅର୍ଥାତ୍ ଶବ୍ଦ ଓ ଅର୍ଥର ଉପଯୁକ୍ତ ଭାବକୁ ସାହିତ୍ୟ କୁହାଯାଏ। ଏଥିରେ ମଣିଷର ଭାବନା ଓ ବିଚାରଧାରାର ମୁଖ୍ୟତଃ ଲାଭ କରେ। ସାହିତ୍ୟ ଏହି ଶବ୍ଦଟି ଆମମାନଙ୍କ ନିକଟରେ ଏତେ ପରିଚିତ ଏବଂ ଏତେ ବ୍ୟାପକ ଉପଲବ୍ଧ ହୁଏ ଯେ ସାହିତ୍ୟର ପ୍ରକୃତ ସ୍ୱରୂପ ଓ ସାଧନା ନେଇ ଆଲୋଚନା କଲେ ସ୍ୱତଃ ବିସ୍ମିତ ହେବାକୁ ପଡ଼େ। ସାହିତ୍ୟର ଲକ୍ଷ୍ୟ ନେଇ ବିଭିନ୍ନ ଯୁଗରେ ଦେଶକାଳ ଭାବରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ସାହିତ୍ୟ ସୃଷ୍ଟିରେ କେଉଁ ଆଦିମ ଯୁଗରୁ ଆଜିଯାଏ ସମାଲୋଚକମାନେ ସାହିତ୍ୟର ଧର୍ମ ସମ୍ବନ୍ଧରେ ଆଲୋଚନା କରି ଆସୁଛନ୍ତି, କିନ୍ତୁ ଆଲୋଚନାର ବିରାମ ସମ୍ଭବ ହୋଇନାହିଁ। ସଂସ୍କୃତ ଆଳଙ୍କାରିକମାନେ ସାହିତ୍ୟ ସମ୍ବନ୍ଧରେ ନାନା ମତ ଦେଇଛନ୍ତି। ଆଚାର୍ଯ୍ୟ ଦଣ୍ଡିଙ୍କ ମତରେ ସାହିତ୍ୟ ହେଉଛି ସଂକ୍ଷେପାତ୍ ବାକ୍ୟ ମିଷ୍ଟାର୍ଥଂ ବ୍ୟବଚ୍ଛିନ୍ନା ପଦାବଳୀ। ସଂକ୍ଷେପରେ ବୁଝାଇ କହିଲେ ହୋଇପାରେ, ମନୁଷ୍ୟ ମରଣଶୀଳ, ମ୍ୟାନ୍ ଇଜ୍ ଭୋବଲ୍। ଅନ୍ୟତମ ଆଳଙ୍କାରିକ ପଣ୍ଡିତ ବାମନାଚାର୍ଯ୍ୟ କହନ୍ତି, ରୀତିରାତ୍ମା କାବ୍ୟସ୍ୟ। ରୀତି ହେଉଛି କାବ୍ୟର ଆତ୍ମା, ଅର୍ଥାତ୍ ରୀତି ହେଉଛି ବିଶିଷ୍ଟ ପଦର ରଚନା। ବିଶିଷ୍ଟ ପଦର ସମାହାରରେ ସାହିତ୍ୟର ଅଭିବ୍ୟକ୍ତି ସୁନ୍ଦର ହୋଇପାରେ। ଏହି ମତକୁ ସମର୍ଥନ କରି ଇଂରେଜ କବି କୋଲରିଜ୍ କହନ୍ତି, ପୋଏଟ୍ରି ଇଜ୍ ଦ ବେଷ୍ଟ ୱାର୍ଡସ୍ ଇନ୍ ଦ ବେଷ୍ଟ ଅର୍ଡର। ଅନ୍ୟପକ୍ଷରେ ଆନନ୍ଦବର୍ଦ୍ଧନାଚାର୍ଯ୍ୟ କାବ୍ୟର ଆତ୍ମା, ଧ୍ୱନି ବା ବକ୍ରୋକ୍ତି କାବ୍ୟର ପ୍ରାଣ ବୋଲି ଘୋଷଣା କଲାବେଳେ ସରସ୍ୱତୀ କଣ୍ଠାବରଣ ଦୋଷବର୍ଜିତ ଗୁଣଯୁକ୍ତ ଅଳଙ୍କାର ମଣ୍ଡିତ ଓ ରସଯୁକ୍ତ ପଦାବଳୀ ହିଁ କାବ୍ୟ ବୋଲି ମତ ବ୍ୟକ୍ତ କରିଛନ୍ତି। ଶେଷୋକ୍ତ ମତକୁ ସମର୍ଥନ କରି ଆଚାର୍ଯ୍ୟ ଦଣ୍ଡି କହନ୍ତି, ସ୍ୟାଦପି ସୁନ୍ଦର ବପୁଃଶ୍ଚିତ୍ରେ ନ୍ୟକେନ ଦୁର୍ଭଗଂ। ଅର୍ଥାତ୍ ସୁନ୍ଦର ଶରୀର କୁଷ୍ଠ ଦୋଷରେ ଦୂଷିତ ହେଲେ ଯେପରି ତ୍ୟାଜ୍ୟ, ସେପରି ଦୋଷଯୁକ୍ତ କାବ୍ୟ ବର୍ଜନୀୟ ମାତ୍ର। ବାସ୍ତବରେ ବିଶ୍ୱ ସାହିତ୍ୟ ସଂସାରରେ ଦୋଷହୀନ କାବ୍ୟ ବିରଳ। ଉତ୍କଳ ଗୌରବ ବୈୟାକରଣିକ ବିଶ୍ୱନାଥ କବିରାଜ ନିର୍ଦ୍ଦୋଷଂ କାବ୍ୟଂ ପ୍ରବିରଳ ବିଷୟଂ ନିର୍ବିଷୟଂ ଓ ସତ୍ୟ କହି ଏହି ମତକୁ ସମର୍ଥନ କରିଛନ୍ତି। ସେ ଯାହା ହେଉ, ବର୍ତ୍ତମାନ ସାହିତ୍ୟର ପ୍ରକୃତ ବିଶ୍ଳେଷଣ ନେଇ ବିଚାର କଲେ ସଂସ୍କୃତ ସାହିତ୍ୟର ଭଣ୍ଡାରରେ ମତ ହିଁ ସର୍ବଜନାଦୃତ ହୋଇଅଛି। ସେ କହିଅଛନ୍ତି, ବାକ୍ୟଂ ରସାତ୍ମକ କାବ୍ୟଂ।
ସବୁ ଆଲୋଚନା ସତ୍ତ୍ୱେ ଆମମାନଙ୍କୁ ସ୍ୱୀକାର କରିବାକୁ ହେବ ଯେ ବର୍ତ୍ତମାନ ସାହିତ୍ୟର ବିକାଶରେ କେତେ ପରିବର୍ତ୍ତନ ହୋଇଗଲାଣି। ଯଦିଓ ସାହିତ୍ୟର ମୌଳିକ ଧର୍ମ ସତ୍ୟ, ଶିବ ସୁନ୍ଦର ଚିରଦିନ ପାଇଁ ରହିବା ସ୍ୱାଭାବିକ। ସାହିତ୍ୟ ଶବ୍ଦର ବିଶ୍ଳେଷଣ କରିବାକୁ ଯାଇ ଅଧ୍ୟାପକ ଗିରିଜା ଶଙ୍କର ରାୟ ଲେଖିଛନ୍ତି, ଏହି ମୂଳ ଶବ୍ଦରୁ ସାହିତ୍ୟର ଉତ୍ପତ୍ତି ଅର୍ଥାତ୍ ଯାହାଦ୍ୱାରା ମନୁଷ୍ୟ ଅନ୍ୟାନ୍ୟ ମନୁଷ୍ୟମାନଙ୍କ ସହିତ ପ୍ରକୃତି ଓ ପରମେଶ୍ୱରଙ୍କ ସହିତ ବାସ୍ତବ ଓ ଅବାସ୍ତବ ରାଜ୍ୟ ସହିତ ନିଜର ଐକ୍ୟ ବା ଯୋଗ ସମ୍ପାଦନ କରିବାକୁ ସକ୍ଷମ ହୁଏ, ତାହା ହିଁ ସାହିତ୍ୟ ନାମରେ ଅଭିହିତ ହୋଇପାରେ। ଯେଉଁ ଲେଖାରେ ମନୁଷ୍ୟ ନିଜ ସତ୍ତାକୁ ପୃଥକ୍ ଭାବରେ ଅନୁଧାବନ କରିବାକୁ ଚେଷ୍ଟ ହୁଏ ନାହିଁ, ମାତ୍ର ଦୃଶ୍ୟ ଓ ଦୃଶ୍ୟ ଜଗତ ସହିତ ନିଜର ଭାବର ଘାତ ପ୍ରତିଘାତ ଉପଲବ୍ଧି କରିବାକୁ ଚେଷ୍ଟା କରେ ଓ ନିଜକୁ ସଂସାରର ଅଙ୍ଗ ସ୍ୱରୂପ ଜ୍ଞାନ କରି ଅନ୍ୟାନ୍ୟ ଅଙ୍ଗର ସ୍ପନ୍ଦନକୁ ନିଜେ ଅବଧାରଣ କରିବାକୁ ଶିଖେ ଓ ବିଶ୍ୱରୂପର କଣିକାଏ ମାତ୍ର ଉପଲବ୍ଧ କରି କଳ୍ପନାର ବିକାଶ ଦ୍ୱାରା ସମଗ୍ର ରୂପଟିକୁ ନିଜର ମନରେ ଧାରଣ କରିବାକୁ ଚେଷ୍ଟ ହୁଏ ଓ ତାହାରି ମଧ୍ୟରେ ସାହିତ୍ୟର ବିକାଶ ଦେଖାଯାଇପାରେ। ସେହିପରି ହୃଦୟ ମଧ୍ୟ ଦେଇ ଲେଖକ ଓ ପାଠକ ମଧ୍ୟରେ ଯେଉଁ ଅନ୍ତରଙ୍ଗ ଯୋଗ, ତାହାକୁ ବିଶ୍ୱକବି ରବୀନ୍ଦ୍ରନାଥ ସାହିତ୍ୟ ଆଖ୍ୟା ଦେଇଛନ୍ତି। ତାଙ୍କ ମତରେ ସେ ଯେ କେବଳ ଭାବେ ଭାଷାୟ ଗ୍ରନ୍ଥେ ମିଳନ ତାହା ନୁହେଁ। ମାନୁଷର ସାହିତ୍ୟ ମାନୁଷରେ ଅତୀତର ସହିତ ବର୍ତ୍ତମାନର ଦୂରରେ ସହିତ ନିକଟରେ ଅତ୍ୟନ୍ତ ଅନ୍ତରଙ୍ଗ ଯୋଗ ସାଧନ ସାହିତ୍ୟ ବ୍ୟତୀତ ଆଉ କିଛୁଇ ଦ୍ୱାରାଇ ସମ୍ଭବପର ନୁହେଁ। କାବ୍ୟ ଏବଂ ସାହିତ୍ୟର ଉଦ୍ଦେଶ୍ୟ ଆମର ଅନୁଭୂତିକୁ ସୁନ୍ଦର ଭାବରେ ରୂପାୟିତ କରିବା। ବର୍ଣ୍ଣନା ପ୍ରସଙ୍ଗରେ ସାହିତ୍ୟିକ ମାନବର ହର୍ଷ ବିଷାଦ ସୁଖ ଦୁଃଖ ସକଳ ଅନୁଭୂତିଗୁଡ଼ିକୁ ଲିପିବଦ୍ଧ କରିଥାଏ। ସେ ସବୁ ସତ୍ୟ ଶିବ ସୁନ୍ଦର ଭାବରେ ପାଠକ ସମ୍ମୁଖରେ ପ୍ରତିଭାତ ହୁଏ ଏବଂ ମାନବ ସମାଜକୁ ଗଢ଼ିବାରେ ତାହା ଯଥେଷ୍ଟ ପ୍ରେରଣା ପ୍ରଦାନ କରିଥାଏ। ପ୍ରାଚ୍ୟ ସଂଜ୍ଞା କ'ଣ? କିଛି ଆବଶ୍ୟକ ନାହିଁ। ପାଶ୍ଚାତ୍ୟ ଏଇଟା କିଛି ଆବଶ୍ୟକ ନାହିଁ। ଯେଉଁଟା ଦରକାର ସେଇଟା ଖାଲି ପଢ଼ିବା। ତ ଏଇଟା ପଢ଼ିବ। ସାହିତ୍ୟର ଉଦ୍ଦେଶ୍ୟ କ'ଣ? ସାହିତ୍ୟର ଚତୁର୍ବର୍ଗ ବଳ ପ୍ରଦାନ କରେ। ସାହିତ୍ୟ କେତେବେଳେ ଚତୁର୍ବର୍ଗ ବଳ ପ୍ରଦାନ କରେ? ସେଟା ଗୁଡ଼ିକ କ'ଣ କହିକି ଆସିବ? ତାହା ଧର୍ମ, ଅର୍ଥ, କାମ, ମୋକ୍ଷ। ସାତମ୍ ସୁଖ୍ୟ ବହୁଜନ ହିତାୟ ବୋଲି ମଧ୍ୟ ସାହିତ୍ୟର ଉଦ୍ଦେଶ୍ୟକୁ ନିରୂପଣ କରାଯାଇଛି। ସାହିତ୍ୟ ଯୁଗାନୁଯାୟୀ ଏହି ଦୁନିଆର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ଏକ ଅପରୂପ ଆଧାର। ନିତ୍ୟ ନୂତନ ରୂପରେ ଯୁଗେ ଯୁଗେ ପାଠକକୁ ମନ୍ତ୍ରମୁଗ୍ଧ କରିଛି। ହୃଦୟାଭିରାମ ଓ ରହସ୍ୟମୟତାକୁ ନେଇ ସାହିତ୍ୟ ଗଢ଼ି ଉଠିଛି। ସାହିତ୍ୟର ଲକ୍ଷଣ। ସାହିତ୍ୟର ଚାରି ପ୍ରକାର ଲକ୍ଷଣ ରହିଛି, ଯଥା କଳ୍ପନାତତ୍ତ୍ୱ, ବୁଦ୍ଧିତତ୍ତ୍ୱ, ଭାବତତ୍ତ୍ୱ, ଶୈଳୀତତ୍ତ୍ୱ। ସାହିତ୍ୟର ସମ୍ପର୍କ କ'ଣ? ସାହିତ୍ୟ ଓ ସମାଜ ମଧ୍ୟରେ ବିବିଧ ସମ୍ପର୍କ ରହିଛି। ସେଗୁଡ଼ିକ ମଧ୍ୟରେ ସାହିତ୍ୟ ଓ ଜୀବନ, ସାହିତ୍ୟ ଓ ସମାଜ, ସାହିତ୍ୟ ଓ ଯୁଗ, ସାହିତ୍ୟ ଓ ସୌନ୍ଦର୍ଯ୍ୟବୋଧ, ସାହିତ୍ୟରେ ଇନ୍ ସତ୍ୟ, ସାହିତ୍ୟରେ ଇନ୍ ପ୍ରେରଣା, ସାହିତ୍ୟ ଓ ବିଜ୍ଞାନ, ସାହିତ୍ୟ ଓ ନୈତିକତା, ସାହିତ୍ୟ ଓ ଅଭିରୁଚି, ସାହିତ୍ୟରେ ଔଚିତ୍ୟବୋଧ, ସାହିତ୍ୟ ଓ ବାସ୍ତବ, ସାହିତ୍ୟ ଓ କଳ୍ପନା, ସାହିତ୍ୟ ଓ ଆନନ୍ଦବୋଧ, ସାହିତ୍ୟ ଓ ଆଦର୍ଶ, ସାହିତ୍ୟ ଓ ଶୈଳୀ, ସାହିତ୍ୟ ଓ ରସବୋଧ, ସାହିତ୍ୟ ଓ ଅଳଙ୍କାର, ସାହିତ୍ୟ ଓ ବିବିଧବାଦ। ସାହିତ୍ୟର ସ୍ୱରୂପ କ'ଣ? ମନୁଷ୍ୟ ଏକ ସାମାଜିକ ଜୀବ। ନିଜ ପାଇଁ କର୍ମ କଲାବେଳେ ସମାଜର ଆଉ 5 ଜଣଙ୍କ ପାଇଁ ମଧ୍ୟ ସେ କାର୍ଯ୍ୟ କରିଥାଏ। ତେବେ ସାହିତ୍ୟ ସୃଷ୍ଟି କଲାବେଳେ ସାହିତ୍ୟିକ କେବଳ ସର୍ଜନା ସ୍ୱପ୍ନରେ ମୁଗ୍ଧ ହୋଇ ନିଜ ମନର ରସଳା ଭାବକୁ ବ୍ୟକ୍ତ କରେ ନାହିଁ ତ? ଏଠି କୁହାଯାଇଛି ଯେ ମନୁଷ୍ୟ ଏକ ସାମାଜିକ ଜୀବ, ଯେ ଯେତେବେଳେ କବିମାନେ ରଚନା କରୁଛନ୍ତି ତାହା
ଆମେମାନେ ପଢ଼ୁଛୁ। ତ ସେମାନେ ନିଜ ପାଇଁ କରିବା ସତ୍ତ୍ୱେ ଆମମାନଙ୍କ ପାଇଁ ମଧ୍ୟ କରୁଥାନ୍ତି। ସେ ସମସ୍ତ ଜାତିର ଜୀବନାଦର୍ଶକୁ ପ୍ରକାଶ କଲେ। ସାହିତ୍ୟ ସମାଜର ଦର୍ପଣ ସ୍ୱରୂପ ବୋଲି ଆଲୋଚକମାନେ ସ୍ଥିର କରିଛନ୍ତି। ସାହିତ୍ୟର ପ୍ରୟୋଜନ ଅନୁସାରେ ତାର ଲକ୍ଷଣ ନିରୂପଣ କରାଯାଇଛି। କଳାର ଆଦର୍ଶ ଏପରି। ଏଇଟା କିଛି ଦରକାର ନାହିଁ, ଏଇଟା ଖାଲି ଅଣ୍ଡରଲାଇନ୍ ଯେଉଁଟା କରୁଛି ସେଇଟା। କଳସ 34ର ଲେଖକ ହେଉଛନ୍ତି ବଚେ ଦାସ ଆଉ ମାର୍କଣ୍ଡ ଦାସଙ୍କ ଲିଖିତ କେଶବ କୋଇଲି ହେଉଛି ଓଡ଼ିଆ ସାହିତ୍ୟର ପ୍ରାଚୀନତମ ରଚନା। ଆଉ ଆଦିକବି କେ ସାରଳା ଦାସ ତାଙ୍କେ ମହାଭାରତ ରଚନା କରିଥିଲେ। ଆଉ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। କିଛି ନାହିଁ। ତ ନେକ୍ସଟ କ୍ଲାସ୍ରେ କାବ୍ୟ କବିତା ଆଲୋଚନା କରିବା। ତୁମର ସବସ୍କ୍ରାଇବ୍ କରିବ। ନେକ୍ସଟ କ୍ଲାସ୍ରେ କାବ୍ୟ କବିତା ଷ୍ଟାର୍ଟ କରିବା।